ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସେମାନେ ନେଲେ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଦେଲେ, ଯେଉଁଟା ଆକ୍ଚୁଆଲି ସାମାଜିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ସେଇ ପାଠ ଅନୁସାରେ ଆମେ ଯାହାକୁ ସୋସିଆଲ୍ ଜଷ୍ଟିସ୍ ଥିଓରି କହୁଛି, ସେ ଥିଓରି ଅନୁସାରେ ସେମାନେ ନେଲେ, ସେଥିରେ ଦେଖନ୍ତୁ ଆମେ ତିନୋଟି କଥା ଆମେ ବିଚାର କରିବା ଓଡ଼ିଶାରେ। ଓଡ଼ିଶାରେ ଆମର 22% ଆଦିବାସୀ ସମ୍ପ୍ରଦାୟର ଭାଇମାନେ ଭଉଣୀମାନେ ଅଛନ୍ତି, 18% ସମ୍ପ୍ରଦାୟ ଦଳିତ ଆଉ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, OBC ଅଛନ୍ତି 55% କୁହାଯାଉଛି ସମ୍ପ୍ରଦାୟର ଭାଇ ଭଉଣୀ, ଜେନେରାଲ କାଷ୍ଟ ଭାଇ ଭଉଣୀ। ତେଣୁ ଆମେ ସମାଜର ତଳସ୍ତରର ଲୋକ, ଯେଉଁମାନେ ସମାଜର ସାମାଜିକ ମୁଖ୍ୟସୂତ୍ରରୁ ଏବେ ମଧ୍ୟ ତଳେ ଅଛନ୍ତି, ଆମେ ସମସ୍ତେ ମାନୁଛୁ ଯେ ଓଡ଼ିଶାରେ 22% ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି, ବିକାଶର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରୁନାହାନ୍ତି। ତାଙ୍କର ଗୋଟେ ପଲିଟିକାଲ ରିପ୍ରେଜେଣ୍ଟେସନ୍ ବା ଲିଡରସିପ୍ରେ ମଧ୍ୟ ତାଙ୍କୁ ଆମେ ଭାଗିଦାରିତା ଦେବାର ଅଛି। ଏବଂ ଯଦି ଆପଣ ସେ ଦୃଷ୍ଟିରୁ ଦେଖିବେ, ଆମର ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ନିଶ୍ଚିତ ଭାବେ ଆମେ ସେତେବେଳେ ଦେଖିଲେ ଯେ ମାନ୍ୟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, ଭାରତରେ ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ମହିଳା ପ୍ରଧାନ ଆଦିବାସୀ ମହିଳା ରାଷ୍ଟ୍ରପତି ଭାରତବର୍ଷରେ ଗୋଟେ ସ୍ଥାପନ କଲେ ଏବଂ ଓଡ଼ିଶାର ସେ ହୋଇଥିବାରୁ ଆମେ ମଧ୍ୟ ସେଥିପାଇଁ ଗର୍ବ ଅନୁଭବ କଲେ। ଏବେ ଦେଖନ୍ତୁ ସେଇ ସାମାଜିକ ନ୍ୟାୟ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବର୍ଗ ଏବଂ କେଉଁଝର ଭଳିଆ ଜାଗା ଯେଉଁଥିରୁ ମାଇନ୍ସ ଅଛି ଏବଂ ଯେଉଁ ରେଭିନ୍ୟୁରେ ଓଡ଼ିଶା ଚାଲିଛି, ଓଡ଼ିଶାର 4.5 କୋଟି ଲୋକ ଯଦି ଉପକୃତ ହେଉଛନ୍ତି, ତାଙ୍କର ବିକାଶରେ ଯେଉଁ ଫଣ୍ଡ ଆବଶ୍ୟକ ରାଜ୍ୟ ସରକାରଙ୍କର ଏବଂ ଦେଶ ଗଠନରେ ଯେଉଁ କଞ୍ଚାମାଲ ଆବଶ୍ୟକ, ସେଇ କେଉଁଝରରୁ ଆମେ ନେଉଛେ। କେଉଁଝର ଲୋକଙ୍କୁ ଆମେ ନିଶ୍ଚିତ ଭାବେ ଯେତିକି ବିକାଶ ସହିତ ନ୍ୟାୟ ଦେବା କଥା, କେଉଁଝର ଆଦିବାସୀ ସମ୍ପ୍ରଦାୟ ହୁଅନ୍ତୁ, ଅନ୍ୟାନ୍ୟ ସମ୍ପ୍ରଦାୟ OBC ହୁଅନ୍ତୁ, ଯାହା ହୁଅନ୍ତୁ, ଆମେ କେଉଁଝର ଆଦିବାସୀ ବର୍ଗ ହୁଅନ୍ତୁ, ତାଙ୍କୁ ମଧ୍ୟ ଆମେ ସେତିକି ନ୍ୟାୟ ଦେଇନେ, ଯଦିଓ ଆମେ ତାଙ୍କଠୁ ସବୁତକ ମିନେରାଲ୍ସ ଆମେ ନେଉଛେ ଏବଂ ପୃଥିବୀ ଭାରତ ଚଳୁଛି, ପୃଥିବୀ ଚଳୁଛି ଏବଂ ଓଡ଼ିଶା ଚଳୁଛି। ତେଣୁ ଏ ସାମାଜିକ ନ୍ୟାୟ ମୁଦ୍ଦା ପ୍ରଥମ ମୁଦ୍ଦା ଭାରତବର୍ଷରେ ମଧ୍ୟ ସବୁ ଦଳ ଏକଥା ଉଠାଉଛନ୍ତି। ସାମାଜିକ ନ୍ୟାୟ ଦୃଷ୍ଟିକୋଣରୁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ଗୋଟେ ଓଡ଼ିଶା ଇତିହାସରେ ଗୋଟେ ଐତିହାସିକ ଘଟଣା, ରାଜନୈତିକ ଇତିହାସରେ ଐତିହାସିକ ଘଟଣା। ଏବଂ ତାଙ୍କର ଯଦି ପ୍ରୋଫାଇଲ୍ ଦେଖିବେ, ସେ ଡେପୁଟି ଚିଫ୍ ହୁଇପ୍ ଅଛନ୍ତି, ଚିଫ୍ ହୁଇପ୍ ଅଛନ୍ତି, ତାଙ୍କର ପଲିଟିକାଲ୍ ଏକ୍ସପର୍ଟାଇଜ୍ ଅଛି, ରିପିଟେଡ଼ଲି ସେ ସେଠି ଲୋକଙ୍କର ପାଇକିରି ଜନାଦେଶ ବିଧାୟକ ହେଉଛନ୍ତି, ବିଧାନସଭାର ଅନେକ କମିଟିରେ ମଧ୍ୟ ବିଧାନସଭାର ଅନେକ କମିଟି ଅଛନ୍ତି। ଏବଂ 2024 ଯେଉଁ ପର୍ଟିକୁଲାର ପିରିୟଡ଼ଟା ଦେଖିବେ, ସରକାରୀ ଦଳ ବିରୁଦ୍ଧରେ ଯେତେବେଳେ ଜୟନାରାୟଣ ମିଶ୍ର LOP ଲିଡର୍ ଅଫ୍ ଅପୋଜିସନ୍ ଥାନ୍ତି, ସିଏ ଯେମିତି ଫାଇଟ୍ କରୁଥାନ୍ତି, ସେଠି ମୋହନ ମାଝି ମଧ୍ୟ ସେମିତି ଫାଇଟ୍ କରିବା ଆମେ ଲକ୍ଷ୍ୟ କରୁଛେ। ତେଣୁ ସେ ଦୃଷ୍ଟିରୁ ତାଙ୍କର ମଧ୍ୟ ଗୋଟେ ଏକ୍ସପେରିଏନ୍ସ ଅଛି, ବିଧାନସଭା ଏକ୍ସପେରିଏନ୍ସ ଅଛି, ସେଠି ହାଉସ୍ରେ ଭଲ ଡିବେଟ୍ ସେ ବି କରନ୍ତି, ଭଲ କ୍ୱେଶ୍ଚିନ୍ ପଚାରନ୍ତି, ତ ଏସବୁ ଦୃଷ୍ଟିରୁ ଏଲିଜିବିଲିଟି ଅଛି। ଏବଂ ଓଡ଼ିଶାର ଯେକୌଣସି 22% ଆଦିବାସୀ ଭାଇ ଭଉଣୀଙ୍କ ଭିତରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯିବାର ଆବଶ୍ୟକତା ଥିଲା, ସେଇଟା ମଧ୍ୟ ପୂର୍ବରୁ ଆପଣ ଦେଖିବେ ଶ୍ରୀକାନ୍ତ ଜେନା, ଯିଏକି ସାମାଜିକ ନ୍ୟାୟର ଜଣେ ଭଲ ପ୍ରବକ୍ତା ଓଡ଼ିଶାରେ ଏବଂ ଜଣେ ସେ ଦିଗରେ ମଧ୍ୟ କାମ କରନ୍ତି, ସିଏ ମଧ୍ୟ ସବୁବେଳେ ଏକଥା କୁହନ୍ତି ଯେ ଆମେ OBC ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଏମାନଙ୍କୁ ଆମେ ଥରେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସୁଯୋଗ ଦେବା ଉଚିତ। କଂଗ୍ରେସ ଏହା ପୂର୍ବରୁ କରିଛି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଗିରିଧାରୀ ମୁଖମାଙ୍ଗ ହୋଇଛନ୍ତି କୋରାପୁଟରୁ, ଏବଂ ହେମାନ୍ତ ଶର୍ମା ମଧ୍ୟ ହୋଇଛନ୍ତି ପଶ୍ଚିମ ଓଡ଼ିଶାରୁ। ତେଣୁ ସେ ଦୃଷ୍ଟିରେ ଇଏ ଆଉ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ମୁଖ୍ୟ କଥା ହେଲା ଯେଉଁ ନର୍ଥ ଓଡ଼ିଶା ବେଲ୍ଟ, ସେ ନର୍ଥ ଓଡ଼ିଶା ବେଲ୍ଟରୁ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ କେହି ହୋଇନଥିଲେ ଆଗରୁ, ତେଣୁ ପଶ୍ଚିମ ଓଡ଼ିଶାରୁ ହୋଇଛନ୍ତି, ଅନ୍ୟ ଅଞ୍ଚଳ ଦକ୍ଷିଣ ଓଡ଼ିଶାରୁ ହୋଇଛନ୍ତି, ଉପକୂଳରୁ ବି ହୋଇଛନ୍ତି, କିନ୍ତୁ ସେଇ ସେଣ୍ଟ୍ରାଲ ଓଡ଼ିଶାରୁ କିଏ ହେଇଛି? ସେଣ୍ଟ୍ରାଲ ଓଡ଼ିଶାରୁ କିଏ ହେଇନାହାନ୍ତି। ତେଣୁ ଏ ଯେଉଁ ନର୍ଥ ବେଲ୍ଟଟା, ସେଠୁ ପ୍ରଥମ ଥର ପାଇଁ ଆମେ ନିଶ୍ଚିତ ଭାବେ ଭାବିବା ଜଣେ ଯୋଗ୍ୟ ରାଜନୈତିକ ବ୍ୟକ୍ତିଙ୍କୁ ମାନ୍ୟର ପ୍ରଧାନମନ୍ତ୍ରୀ ଦେଇକରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ଗୋଟେ ସାଧାରଣ ଲୋକଙ୍କୁ ମେସେଜ୍ ଦେଇଛନ୍ତି ଯେ ଆମେ ସାଧାରଣ ଲୋକଙ୍କ ବର୍ଗର ଯେଉଁମାନେ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ଉପେକ୍ଷିତ ବର୍ଗ ଅଛନ୍ତି, ଆମେ ତାଙ୍କୁ ଲିଡରସିପ୍ ଦେଉଛୁ ଏବଂ ତାଙ୍କର ଅନୁଭୂତି ଅଛି, ସେମାନେ ରାଜ୍ୟଟାକୁ ଆଗକୁ ନେବେ। ଏଇଟା ନିଶ୍ଚିତ ଭାବେ ଭାରତବର୍ଷରେ ଗୋଟେ ଐତିହାସିକ ନିଷ୍ପତ୍ତି ରୂପେ ଆଜି